subscribe our channel VTV Odia and don't forget to press bell icon. नमस्कार आपण मान जानिछंती गतकाली सरकार जे पुरना कटकना थिला कोविड बाबदे ताको टिके चेंज करछंती उड़ीसा रो केस टिके कमी छी केस पॉजिटिविटी रेट भी कमी छी एम अन्य इंडिकेटर से भी जाना पड़ी छी कि ओवरऑल इम्प्रूवमेंट अच्छी से 17 डिस्ट्रिक्ट रे सब्सटेंशियल रिलैक्सेशन दिया जाए छी बाकी डिस्ट्रिक्ट रे भी किछु किछु रिलैक्सेशन दिया जाए छी बट मु अपन को अनुरोध करबा को चाहे अपील करबा को चाहे कि एबे भी कोविड कटकणार अवहेला करंतु नै अल्प इम्प्रूवमेंट हो बट बहुत समय आम को निजको संयमित रहिके चलिबार अछि विशेषकर दुई कथा पूरा पृथ्वीर जे पब्लिक हेल्थ प्रोफेशनल अछंती साइंटिस्ट अछंती से माने जोड़िए कथा कहते जेबे पर्यंत देश रे अधिकांश लोक वैक्सीनेट हो नाहंती आपन को दुईटा कथा मानिबा को पड़ो गोटे अछि मास्क पहनवा जिते बेले घर से बाहर मास्क पहन के बाहर द्वितीय अच्छी सोशल डिस्टेंस जिते बेले घर से बाहर कौ प्रकार भी गैदरिंग को अवॉइड करिवे यथा संभव जदि गैदरिंग निहायती दरकार 6 फीट मिनिमम डिस्टेंस मेंटेन कर आम समस्ते को संयत रहिवार अच्छी जदि आपन को सोशल फंक्शन अच्छी ताको एकदम छोट करके ऑर्गेनाइज करंतु सरकार गोटे सीमा दे 25 सीमा दे केते फंक्शन पई चेष्टा करंतु कि 25 भी न हो चेष्टा करंतु कि आपन को जते फंक्शन अच्छी डिजिटली जदि करि पारिबे जदि मार्केट जाउछंती डिस्टेंस मेंटेन करंतु ऑफिस जाउछंती सेठी भी डिस्टेंस मेंटेन करंतु कोई आसंता केते मास पर्यंत आमको ये सोशल डिस्टेंसिंग और मास्क दुटा को सांगे नहीं के चलवाक पड़ो जेबे पर्यंत देश रे अधिकांश लोक वैक्सीनेशन हो नहांती ए दुईटा को नहीं के चलवाक पड़ो उड़ीसा पुलिस आपन को पुनी अपील करूछी कि मास्क एवं सोशल डिस्टेंसिंग को धारण करंतु तांका आपन भावंतु कि आपन को जीवन रो आपन को एक्टिविटी रो एटा गोटे अभिन्न अंग आमे जो लोग मानु नहांती तांके विरुद्ध कार्यानुष्ठान करिवा को बाध्य मु गोटे ग्लिम्स देवा को चाहे आपन को कि 1 अप्रैल टू एबे पर्यंत 1 अप्रैल ए वर्षर 1 अप्रैल टू आज पर्यंत आमे कौन कार्यानुष्ठान करिछु जो माने कोविड कटकणा मानु नाहंत 5,30,000 से ऊर्ध लोक विरुद्ध आमे कार्यानुष्ठान करिछु मास्क न पिंधिबा पई एंड सोशल डिस्टेंसिंग न मेंटेन करिवा पई 16 कोटी से बेसी टंका फाद फाइन आदाय करिछु 3,979 दोकानी किंबा मार्केट किंबा संस्था को बंद करा जाइछि सील करा जाइछि शॉप मार्केट एंड ए प्रकार इंस्टीट्यूशन रु 47 लाख टंका से ऊर्ध्व फाइन आदाय करा जाइछि 1,486 लोक को पुलिस अरेस्ट करिछन्ते ए कोविड कटकणा न मानिबा पई 31,758 गाड़ी को पुलिस सीज करिछन्ते मु पूर्वदे भी कही एटा पुलिस मूल काम नुह पुलिस तैयारी करा जाइछि प्रॉपर्टी ऑफेंस रोकवा प्रोफेशनल क्राइम रोकवा क्राइम रो भल इन्वेस्टिगेट करने मु आशा करूछि कि धीरे धीरे उड़ीसा रो सबु लोक निजे कोविड कटकणा मानिबे कि उड़ीसा पुलिस को ये काम न लागिके तांका जे प्रोफेशनल काम अछि भल तदंत करबा प्रॉपर्टी ऑफेंस डिटेक्ट करबा बाकी लोक को सुरक्षा देवा ता भीतर उड़ीसा पुलिस लगे एंड कोविड कटकणा पूरा उड़ीसावादी वासी निजे स्वीकार करेंगे ताको एवं ताको समस्ते मानिबे धन्यवाद समस्त को नमस्कार आपण माने जानिछंते जे दीर्घ 1.5 वर्ष हला आमे कोरोना महामारी विरुद्ध रे गोटे संग्राम जारी रखिचु प्रथम लहरी रे आमे वर्षे काल कोरोना को विरुद्ध रे संग्राम जारी रखिथिलु बहुत जीवन मध्य जाइछि एही विगत 1.5 वर्ष मध्य रे एवं आपण मानकर सहयोग क्रमे सरकार नियम अनुसारे
ଆମେ ଉଣା ଅଧିକେ କରୋନା ସହିତ ଏଇ ସଂଗ୍ରାମକୁ ସକ୍ସେସଫୁଲି ଡିଲ୍ କରିବାରେ ସଫଳ ମଧ୍ୟ ହୋଇଛୁ। କିନ୍ତୁ ଦ୍ୱିତୀୟ ଲହରୀ ବା ସେକେଣ୍ଡ ୱେଭ୍ ଯେତେବେଳେ ଦେଢ଼ ମାସ ପୂର୍ବରୁ ସମଗ୍ର ଦେଶରେ ଆତଙ୍କ ସୃଷ୍ଟି କଲା, ସରକାର ଲକଡାଉନ୍ ନିୟମାବଳୀ ଜାରି କରିଥିଲେ। ଏହି ଲକଡାଉନ୍ ନିୟମାବଳୀ ଅନୁଯାୟୀ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା, ସଭା ସମିତି ସମସ୍ତ ସଭା ସମିତିକୁ ବାରଣ କରାଯାଇଥିଲା, ସୋସିଆଲ ଗ୍ୟାଦରିଂ ଗୁଡ଼ାକ ସବୁ ବନ୍ଦ ରହିଥିଲା, କାର୍ଯ୍ୟକ୍ରମ ଯାନି ଯାତ୍ରା ସମସ୍ତ ଏ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ କିଛି ପରିମାଣରେ ଆମେ ସଂକ୍ରମଣକୁ ଆୟତ୍ତ କରିବାରେ ସଫଳ ହୋଇଛୁ ଏବଂ ତେଣୁ ସରକାର ଏହାକୁ ଦୃଷ୍ଟିରେ ରଖି ଅନଲକ୍ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରିଛନ୍ତି। ଏହି ଅନଲକ୍ ପ୍ରକ୍ରିୟାରେ ଦୁଇଟି କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଦୁଇଟି ବିଭକ୍ତ କରାହୋଇଛି 30 ଜିଲ୍ଲାକୁ। କ୍ୟାଟେଗୋରୀ ଏରେ 17 ଜିଲ୍ଲା ଅଛି, କ୍ୟାଟେଗୋରୀ ବିରେ 13 ଜିଲ୍ଲା ଅଛି। ଏହି କ୍ୟାଟେଗୋରୀ ଏରେ ଯେଉଁ ଜିଲ୍ଲା ଗୁଡ଼ାକ ଅଛି ସେଠି କିଛି ପରିମାଣରେ କୋହଳ କରାହୋଇଛି କୋଭିଡ଼ କଟକଣା, ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି ଏବଂ କ୍ୟାଟେଗୋରୀ ବି ଜିଲ୍ଲାରେ ମଧ୍ୟ କିଛି ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ଆମକୁ ଜାଣିବାକୁ ହେବ ଯେ ଏପର୍ଯ୍ୟନ୍ତ ବିପତ୍ତି ଆମ ମୁଣ୍ଡରୁ ଯାଇନାହିଁ, ଆମେ ସତର୍କତା ଅବଲମ୍ବନ କରିବା। ଏହି ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା ସତ୍ତ୍ୱେ ବି ଏ କିଛି କଟକଣାରେ କୋହଳ ଆସିଲା ସତ୍ତ୍ୱେ ବି ଆମେ ସତର୍କତା ଅବଲମ୍ବନ କରିବା, ଆମେ ବିଲକୁଲ ଅବହେଳା କରିବା ନାହିଁ। ଆମେ ଦେଖିବାକୁ ପାଉ ଯେ ଯେତେବେଳେ ଲକଡାଉନ୍ କଟକଣା ଗୁଡ଼ାକ କୋହଳ କରାଯାଏ ବହୁତ ଭିଡ଼ଭାଡ଼ ହୁଏ ବଜାରରେ, ଭେଜିଟେବୁଲ ମାର୍କେଟରେ ବା ପନିପରିବା ବଜାରରେ, ମାର୍କେଟ କମ୍ପ୍ଲେକ୍ସେସରେ, ଡେଲି ମାର୍କେଟରେ। ମୁଁ ଅନୁରୋଧ କରୁଛି ଯେ ଆପଣମାନେ ବିଗତ ଦେଢ଼ ବର୍ଷ ହେଲା ଯେମିତି ଆମକୁ ସହଯୋଗ କରିଆସିଛନ୍ତି ପୋଲିସକୁ ଏନ୍ଫୋର୍ସମେଣ୍ଟ କରିବାରେ, ସେମିତି ଦୟାକରି ଏହି ପ୍ରକ୍ରିୟାରେ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆପଣମାନେ ଦୟାକରି କ୍ରାଉଡ଼େଡ଼୍ ମାର୍କେଟ ବା ଗହଳି ଜନଗହଳିପୂର୍ଣ୍ଣ ଜାଗାକୁ ଯିବାକୁ ଆଭଏଡ଼୍ କରନ୍ତୁ। ଯଦି ଆପଣମାନେ ଏସେନ୍ସିଆଲ କମୋଡିଟି ପାଇଁ ଯାଉଛନ୍ତି ବା କିଛି ଅତ୍ୟାବଶ୍ୟକୀୟ କାମ ପାଇଁ ଆପଣମାନେ ଯାଉଛନ୍ତି ତାହେଲେ ମାସ୍କ ପରିଧାନ କରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏହି ମାଧ୍ୟମରେ ମୁଁ ସମସ୍ତ ମାର୍କେଟ କମ୍ପ୍ଲେକ୍ସର ଆମର ଯେଉଁ ବ୍ୟବସାୟୀ ବନ୍ଧୁଗଣ ଅଛନ୍ତି, ମାର୍କେଟ କମ୍ପ୍ଲେକ୍ସ ଆସୋସିଏସନ୍ ଅଛନ୍ତି, ମର୍ଚେଣ୍ଟସ ଆସୋସିଏସନ୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ ସେମାନେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ବା ଗାଇଡ଼ଲାଇନ୍କୁ ଫଲୋ କରିବେ। ପ୍ରତ୍ୟେକ ଦୋକାନରେ ଆମେ ଦେଖୁଛୁ ଯେ କୌଣସି ଗୋଟେ ଦୋକାନ ଖୋଲିଲେ ଅତି ବହୁତ ପରିମାଣରେ କ୍ରାଉଡ଼ ସେଠି ଜମା ହୋଇକରି କିଣାକିଣି କରୁଛନ୍ତି। ଆପଣମାନେ ଦୋକାନ ସାମ୍ନାରେ ବ୍ୟାରିକେଡ଼୍ କରନ୍ତୁ, ଆପଣମାନେ ଦୋକାନ ସାମ୍ନାରେ ରସି ଲଗାନ୍ତୁ, ତାକୁ ଆକ୍ସେସ୍ କଣ୍ଟ୍ରୋଲ୍ ହୋଇପାରିବ, ଲୋକ ଗୋଟେ ଗୋଟେ କରି ଲୋକଙ୍କୁ ଛାଡ଼ନ୍ତୁ, ଆପଣମାନେ ଏନ୍ସର୍କ୍ଲିଂ କରନ୍ତୁ ଯଦ୍ୱାରା କି ସାମାଜିକ ଦୂରତା ଆମେ ମେଣ୍ଟେନ୍ କରିପାରିବୁ। ସେକେଣ୍ଡ, ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ମୁଖ୍ୟତଃ ଟାଉନ୍ ଏରିଆରେ ବା ଅର୍ବାନ୍ ଏରିଆଜରେ ଆମେ ଦେଖୁ ଯେ ୱାନ୍ସ ଲକଡାଉନ୍ କଟକଣା ଯେତେବେଳେ କୋହଳ ହୋଇଯାଏ ବହୁ ପରିମାଣରେ ମୋଟରସାଇକେଲ, ଗାଡ଼ି, ମୋଟର ସମସ୍ତେ ମାର୍କେଟ ପାଇଁ କିମ୍ବା ଅନ୍ୟାନ୍ୟ କାରଣ ପାଇଁ ସମସ୍ତେ ବାହାରକୁ ବାହାରିଥାନ୍ତି। ମୋର ବିନୀତ ନିବେଦନ ରହିବ ଯେ ଯଦି କୌଣସି ଏମର୍ଜେନ୍ସି ନାହିଁ, ଯଦି କୌଣସି ଏତେ ପରିମାଣର ଆବଶ୍ୟକତା ନାହିଁ, ତାହେଲେ ଦୟାକରି ଆପଣମାନେ ଘରୁ ବାହାରନ୍ତୁ ନାହିଁ ଏବଂ ବାହାରିଲେ ସେହି ମୂଳ ମନ୍ତ୍ର ମାସ୍କ ପରିଧାନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ଆପଣମାନେ ବଜାୟ ରଖନ୍ତୁ। ବନ୍ଧୁଗଣ, ଏହି କୋଭିଡ଼ ବିରୁଦ୍ଧରେ ଆମେ ଅନବରତ ସଂଗ୍ରାମ କରିଛୁ, ଆପଣମାନଙ୍କର ସହଯୋଗ କ୍ରମେ ସମସ୍ତ ସରକାରଙ୍କର ସମସ୍ତ ଡିପାର୍ଟମେଣ୍ଟଙ୍କର ସହଯୋଗ କ୍ରମେ ପୋଲିସ ଦିନ ରାତି ପରିଶ୍ରମ କରୁଛି। ଆପଣମାନେ ଦୟାକରି ଆଗରୁ ଯେମିତି ସହଯୋଗ କରୁଥିଲେ ଆମକୁ ସେମିତି ଦୟାକରି ସହଯୋଗ କରନ୍ତୁ, ବିପତ୍ତି ଏବେ ବି ଆମ ମୁଣ୍ଡରୁ ହଟି ନାହିଁ, ଆମେ ଆହୁରି ସତର୍କତା ଅବଲମ୍ବନ କରିବା, ଆମେ କେବେ ବି ଅବହେଳା କରିବା ନାହିଁ ଯଦ୍ୱାରା କି ଆଗାମୀ ଦିନରେ ଆମେ ଆମକୁ ସୁରକ୍ଷିତ ରଖିପାରିବା, ଆମ ରାଜ୍ୟକୁ ସୁରକ୍ଷିତ ରଖିପାରିବା ଏବଂ ଦେଶକୁ ସୁରକ୍ଷିତ ରଖିପାରିବା। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ନମସ୍କାର। ମୁଁ ଗ୍ରାମାଞ୍ଚଳ ଏରିଆରେ ଯେଉଁ ୱିକ୍ଲି ହାଟ ଆଉ ଡେଲି ହାଟ ଯେଉଁ ଅଛି ତା'ର ରେଷ୍ଟ୍ରିକ୍ସନ୍ ଉପରେ କିଛି କହିବି। ଇଏ ଆମର ଯେଉଁ ନୂଆ ଲକଡାଉନ୍ ଗାଇଡ଼ଲାଇନ୍ସରେ
ୱିକ୍ଲି ହାଟକୁ ଡେଲି ହାଟକୁ ମନା କରାଯାଇଛି। ଏ ନୂଆ ଗାଇଡ଼ଲାଇନ୍ସ ଆଜିଠୁ ଆରମ୍ଭ ହୋଇକି ଜୁଲାଇ ଏକ ପର୍ଯ୍ୟନ୍ତ ଏଇଟା ଚାଲିବ। ସୋ ଏ ଦୁଇ ସପ୍ତାହରେ ୱିକ୍ଲି ହାଟ ଔର୍ ଡେଲି ହାଟ ବନ୍ଦ ଅଛି, ବନ୍ଦ ରହିବ। ଆମେ ଲାଷ୍ଟ ଦୁଇଟା ଲକଡାଉନରେ, ଲକଡାଉନ 1.0 2.0ରେ ବି ଏହାକୁ ବନ୍ଦ କରାଯାଇଥିଲା ଔର୍ ଲୋକଙ୍କର ଆମକୁ ସହଯୋଗ ମିଳିଛି। ବ୍ୟବସାୟୀମାନେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ଏରିଆରେ ଏ ମାର୍କେଟ ଗୁଡ଼ିକ ବନ୍ଦ ରହିଛି। ମୁଁ ସେଥିପାଇଁ ବ୍ୟବସାୟୀମାନଙ୍କୁ, ଟ୍ରେଡର୍ସମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି କୋଅପରେସନ୍ କରିବା ପାଇଁ। ବଟ୍ କିଛି କିଛି ଗ୍ରାମାଞ୍ଚଳ ଏରିଆରେ ଏ କୋଭିଡ଼ ଗାଇଡ଼ଲାଇନ୍ସ ଉଲ୍ଲଂଘନ କରିବାକୁ ଆମେ ଦେଖିଛୁ। ଏସ୍ପେଶିଆଲି ରୁରାଲ ଏରିଆସରେ ମାର୍କେଟ ଦିନରେ, ଯେଉଁ ଦିନ ମାର୍କେଟ ହେଉଛି ସେ ଦିନରେ ବହୁତ ଗୁଡ଼ିକ ବ୍ୟବସାୟୀମାନେ ଔର୍ ଚାଷୀମାନେ ପଳେଇ ଆସୁଛନ୍ତି ଔର୍ ବହୁତ ଗହଳି କରୁଛନ୍ତି, ଏଇଟା ଆମେ ଦେଖିବାକୁ ମିଳିଛି। ଆମେ ବହୁତ କଷ୍ଟରେ ପୋଲିସ ଫୋର୍ସ ୟୁଜ୍ କରିକି ଆମେ ୟାକୁ ଡିସ୍ପର୍ସ କରିଥିଲୁ ଔର୍ ବହୁତ ଗୁଡ଼ିକ ଫାଇନ୍ ବି କଟାଯାଇଥିଲା ଔର୍ କେସେସ୍ ବି ରେଜିଷ୍ଟ୍ରେସନ୍ ହୋଇଛି ଆଉ ଆକ୍ସନ୍ ବି ନିଆଯାଇଥିଲା। ତ ମୁଁ ସମସ୍ତ ବ୍ୟବସାୟୀମାନଙ୍କୁ, ଟ୍ରେଡର୍ ଆସୋସିଏସନ୍ସକୁ ଥରେ ଅପିଲ୍ କରିବି, ଏ ମାର୍କେଟ ଯେଉଁ ଡେଲି ହାଟ ଯେଉଁ ବନ୍ଦ ଅଛି, ଏ ଦିନରେ ଆପଣ ମାର୍କେଟକୁ ଆସନ୍ତୁ ନାହିଁ, ଡେଲି ହାଟକୁ ଆସନ୍ତୁ ନାହିଁ ଔର୍ ପୋଲିସକୁ ଔର୍ ସାହାଯ୍ୟ କରନ୍ତୁ। ଔର୍ ଯେଉଁ ଚାଷୀମାନେ ଯେଉଁ ପନିପରିବା ବିକ୍ରି କରିବାକୁ ଚାହୁଁଛନ୍ତି ସେମାନେ ବିକ୍ରି କରିପାରିବେ, ଯେଉଁ ୱିକ୍ଲି ହାଟ ଏରିଆରେ ନାହିଁ, ଯେଉଁ ଓପେନ୍ ଏରିଆରେ ବସିକି ସେମାନେ ପନିପରିବା ବିକ୍ରି କରିପାରିବେ। ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ, ଗୋଟେ ଷ୍ଟଲ୍ରୁ ଆଉ ଗୋଟେ ଷ୍ଟଲ୍କୁ ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣମାନେ ବିକ୍ରି କରିପାରିବେ। ଯଦି ଓପେନ୍ ପଡ଼ିଆ ନାହିଁ ତ ରାସ୍ତା କଡ଼ରେ ବି ବସିକି ଆପଣ ବିକ୍ରି କରିପାରିବେ, ବଟ୍ ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ମୁଁ ସବୁ ବ୍ୟବସାୟୀମାନଙ୍କୁ, ଦୋକାନୀମାନଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ସବୁବେଳେ ମାସ୍କ ପିନ୍ଧନ୍ତୁ ଆଉ ଆପଣ ଗ୍ରାହକମାନଙ୍କୁ ବି ଇନସିଷ୍ଟ କରନ୍ତୁ ସେମାନେ ବି ମାସ୍କ ପିନ୍ଧିବେ। ଆପଣଙ୍କ ଦୋକାନ ଆଗରେ ବି ଆପଣ ଇନସିଷ୍ଟ କରନ୍ତୁ ସୋସିଆଲ୍ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ ହେବ। ଏବେ ଆମେ ଦେଖୁଛୁ ବହୁତ ଗ୍ରାମାଞ୍ଚଳ ଏରିଆରେ ବହୁତ ଲୋକମାନେ ବିନା ମାସ୍କରେ ବୁଲୁଛନ୍ତି, ସୋସିଆଲ୍ ଡିଷ୍ଟାନ୍ସିଂର ବି ମେଣ୍ଟେନ୍ କରୁନାହିଁ। ସେଥିପାଇଁ ଗ୍ରାମାଞ୍ଚଳ ଏରିଆରେ ବହୁତ କରୋନା ସଂକ୍ରମଣ ବଢ଼ି ବଢ଼ି ଯାଉଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି କୋଭିଡ଼ କଟକଣାକୁ ପାଳନ କରନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ ଓର ଆମେ ସମସ୍ତେ ମିଶିକି ହିଁ ଏ କରୋନାକୁ ଆମେ ଲଢ଼ାଇରେ ଆମେ ଜିତିପାରିବୁ। ଧନ୍ୟବାଦ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣଙ୍କର ସମ୍ମୁଖରେ ଥାର୍ଡ଼ ୱେଭ୍ର ସମ୍ଭାବନା ଉପରେ ଚର୍ଚ୍ଚା କରିବାକୁ ଚାହୁଁଛି। ସର୍ ପ୍ରଥମେ ଇଟାଲୀରେ ପ୍ରତିଦିନରେ ନୂଆ କେସେସ୍ରୁ ଜଣାପଡ଼ୁଛି କି ଫର୍ଷ୍ଟ ୱେଭ୍ରେ ପିକ୍ ମାର୍ଚ୍ଚ 2020ରେ ଆସିଲା ଅର୍ ଫର୍ଷ୍ଟ ୱେଭ୍ରେ ପିକ୍ରେ 5,650 କେସେସ୍ ଥିଲା। ତାର 8 ମାସ ପରେ ନଭେମ୍ବରରେ ସେକେଣ୍ଡ ୱେଭ୍ରେ ପିକ୍ରେ 34,775 କେସେସ୍ ଥିଲା ଆଉ ତାର 4 ମାସ ପରେ ମାର୍ଚ୍ଚ 2021ରେ ଥାର୍ଡ଼ ୱେଭ୍ରେ ପିକ୍ରେ 23,211 କେସେସ୍ ଥିଲା। ଏଠାରେ ଆମେ ଦେଖିଲୁ କି ସେକେଣ୍ଡ ୱେଭ୍ ଓ ଥାର୍ଡ଼ ୱେଭ୍ରେ ଇଣ୍ଟେନ୍ସିଟି ଫାର୍ଷ୍ଟ ୱେଭ୍ ଅପେକ୍ଷା ବହୁତ ଅଧିକ ଥିଲା। ସେହି ପ୍ୟାଟର୍ଣ୍ଣ ଆମେ ଫ୍ରାନ୍ସରେ ଦେଖୁଛୁ ଆଉ ସେହି ପ୍ୟାଟର୍ଣ୍ଣ ଜର୍ମାନୀରେ ମଧ୍ୟ ଦେଖୁଛୁ। ସେହିପରି ସାଉଥ୍ ଆଫ୍ରିକାରେ ମଧ୍ୟ ନୂଆ କେସେସ୍ରେ ଗ୍ରାଫ୍ ଥାର୍ଡ଼ ୱେଭ୍କୁ ଇଙ୍ଗିତ କରୁଛି। ଆମକୁ ମଧ୍ୟ ମାନିକି ଚାଲିବାକୁ ପଡ଼ିବ କି ଥାର୍ଡ଼ ୱେଭ୍ ଗୋଟେ ରିଅଲ୍ ଥ୍ରେଟ୍ ଅଛି। ଆଜି ଆମେ ଅନଲକ୍ କରିବା ଆରମ୍ଭ କରୁଛୁ କିନ୍ତୁ ଏବେ ଆମେ ରିଲାକ୍ସ ହୋଇପାରିବୁ ନାହିଁ। ନ୍ୟୁ ଭ୍ୟାରିଏଣ୍ଟରେ ଭୟ ଏବେ ମଧ୍ୟ ଅଛି, ଏବେ ମଧ୍ୟ କେସେସ୍ ବଢ଼ିବ ଯଦି ଆମେ ରିଲାକ୍ସ ହୋଇଯିବା, ଯଦି ଆମେ ମାସ୍କ ପିନ୍ଧିବା ନାହିଁ, ଯଦି ଆମେ ମାର୍କେଟରେ ବୁଲିବା, ଯଦି ଆମେ ସୋସିଆଲ୍ ଡିଷ୍ଟାନ୍ସିଂ ଫଲୋ କରିବା ନାହିଁ। କିଛି କଣ୍ଟ୍ରିଜ୍ COVID-19 ଉପରେ ବିଜୟ ପାଇଛନ୍ତି, ଯେମିତିକି ସାଉଥ୍ କୋରିଆ, ଜାପାନ, ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ପିକ୍ ସମୟରେ 12 କେସେସ୍ ପର୍ ମିଲିୟନ୍ ପପୁଲେସନ୍ ଆସିଲା, ସାଉଥ୍ କୋରିଆରେ ପିକ୍ ସମୟରେ 20 କେସେସ୍ ପର୍ ମିଲିୟନ୍ ପପୁଲେସନ୍ ଆସିଲା ଆଉ ଜାପାନରେ ପିକ୍ ସମୟରେ ମାତ୍ର 50 କେସେସ୍ ପର୍ ମିଲିୟନ୍ ଆସିଲା। ଏତେ କମ୍ ସେଟା କେସେସ୍ ଆସିଲା ତାର ମୁଖ୍ୟ କାରଣ ହେଉଛି ମାସ୍କ ଆଉ ସୋସିଆଲ୍ ଡିଷ୍ଟାନ୍ସିଂ। ଜାପାନରେ ମାସ୍କ ଏଭ୍ରିଡେ ଲାଇଫ୍ରେ ଗୋଟେ ପାର୍ଟ ଅଛି,
କୋଭିଡ଼ ପୂର୍ବରୁ ମଧ୍ୟ ସେମାନେ ମାସ୍କ ବ୍ୟବହାର କରୁଥିଲେ। ସେଥିପାଇଁ କୋଭିଡ଼ ଉପରେ ଜାପାନ କଣ୍ଟ୍ରୋଲ ରଖିପାରିଲା। ସାଉଥ କୋରିଆ ମଧ୍ୟ ମାସ୍କ ଅର୍ ଏଗ୍ରେସିଭ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିଲା, ସେଥିପାଇଁ ସକ୍ସେସ୍ ପାଇଲା। ଆମକୁ ମଧ୍ୟ ସକ୍ସେସ୍ ପାଇବା ପାଇଁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଆମର ଭାଇ ଭଉଣୀ, ମା ବାପା, ପିଲାମାନେ ପାଇଁ ଆମକୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ମାସ୍କକୁ ନାକ ଅର୍ ପାଟି ତଳେ ରଖିଲେ କିଛି ଲାଭ ନାହିଁ। କଥା ହେଲା ବେଳେ ମାସ୍କକୁ ତଳେ ଖସାଇ ଦେଲେ କିଛି ଲାଭ ନାହିଁ। ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ପାଳନ କରିବାକୁ ପଡ଼ିବ। ଅତି ଆବଶ୍ୟକ ହେଲେ ହିଁ ଆମେ ମାର୍କେଟକୁ ଯିବା। ପନିପରିବା ଇତ୍ୟାଦି କିଣିବା ପାଇଁ ମାର୍କେଟରେ ନା ଯାଇ ଆମେ ଆମର ସାହିରେ ବୁଲି ବୁଲିକି ପନିପରିବା ବିକ୍ରି କରୁଥିବା ଲୋକ ପାଖରୁ ପରିବା କିଣିବା, ଆଉ ଅଧିକରୁ ଅଧିକ ଅନଲାଇନ୍ ଅର୍ଡ଼ର କରି ଗ୍ରୋସରୀ ସପିଂ କରିବା, ଆଉ ଯେତେବେଳେ ମକା ପାଇବା ସେତେବେଳେ ଟିକା ଲଗାଇବା। ତାହେଲେ ହିଁ ଆମେ କୋଭିଡ଼ ଥାର୍ଡ଼ ୱେଭ୍କୁ ଅଣ୍ଡର କଣ୍ଟ୍ରୋଲ ରଖିପାରିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।